ପିଲାମାନେ ବିଗତ ଅଧ୍ୟାୟରେ ଆମ୍ଭେମାନେ ଆଲୋଚନା କରିଥିଲେ ଓଡ଼ିଆ ବର୍ଣ୍ଣମାଳା ବ୍ୟଞ୍ଜନ ବର୍ଣ୍ଣକୁ ନେଇ ଯୁକ୍ତାକ୍ଷର ଯୋଗ। ଯେପରିକି ତୁମମାନଙ୍କୁ ମୁଁ କହିଥିଲି କ ବିଭାଗରେ କ ଯୁକ୍ତ, କ ବିଭାଗରେ ଟ ଯୁକ୍ତ, କ ବିଭାଗରେ ତ ଯୁକ୍ତ, କ ବିଭାଗରେ ସ ଯୁକ୍ତ। ତୁମର ଯେମିତି ହେଲେ ମନେ ଥିବ କ ଯୁକ୍ତ କ କ। ଯେପରିକି ମୁଁ ତୁମମାନଙ୍କୁ କହିଥିଲି ଦୁଇଟି ଶବ୍ଦର ଉଦାହରଣ ଚିକ୍କଣ, ଧିକ୍କାର। ସେହିଭଳି ତୁମମାନଙ୍କୁ ଗ ବିଭାଗରେ ମୁଁ ଆଲୋଚନା କରିଥିଲି ଧ ଯୁକ୍ତ କରି, ଗ ଯୁକ୍ତ କ ଧ। ଯେପରିକି ଶବ୍ଦ ଦୁଗ୍ଧ, ମୁଗ୍ଧ, ସ୍ନିଗ୍ଧ। ସେହିପରି ମୋ ବିଭାଗରେ ମୁଁ ତମମାନଙ୍କ ସହିତ ଆଲୋଚନା କରିଥିଲି ମୋ ବିଭାଗରେ କ ଯୁକ୍ତ, ମ ଯୁକ୍ତ, ଗ ଯୁକ୍ତ, ଘ ଯୁକ୍ତ। ସେହିପରି ଜ ବିଭାଗରେ ଜ ଯୁକ୍ତ ଏବଂ ନ୍ୟ ଯୁକ୍ତ। ଆଶା କରେ ତୁମ୍ଭେମାନେ ସମସ୍ତେ ସେହି ଭିଡ଼ିଓଟିକି ଦେଖିଥିବ, ମୋର ସହିତ ମିଶି ତୁମ୍ଭେମାନେ ଉଚ୍ଚାରଣ କରିଥିବ ଏବଂ ତାହାକୁ ଅଭ୍ୟାସ ମଧ୍ୟ କରିଥିବ। ଏଠି ମୁଁ ମା' ମାନଙ୍କୁ ଏବଂ ଅଭିଭାବକମାନଙ୍କୁ କହି ରଖିବାକୁ ଚାହେଁ ଯେ ଦୟାପୂର୍ବକ ପିଲାମାନଙ୍କୁ ଟିକେ ପାଠ ପଢ଼ାରେ ଓଡ଼ିଆ ବର୍ଣ୍ଣମାଳା ଶିଖିବାରେ ସହଯୋଗ କରନ୍ତୁ। ମୁଁ ଯେପରି ଭିଡ଼ିଓରେ ଉଚ୍ଚାରଣ କରୁଅଛି ସେହିପରି ଆପଣମାନେ ପିଲାମାନେ ଥରେ ଉଚ୍ଚାରଣ ଶୁଣି ଦେଖିକି ଲେଖି ସାରିବା ପରେ ଆପଣମାନେ ଶବ୍ଦ ଗୁଡ଼ିକୁ ଡାକନ୍ତୁ, ଦେଖନ୍ତୁ କିପରି ଭାବେ ପିଲା ଶୁଦ୍ଧ ଭାବରେ ଲେଖିପାରୁଛନ୍ତି। ବର୍ତ୍ତମାନ ଆମେ ଆଲୋଚନା କରିବା ଓଡ଼ିଆ ବର୍ଣ୍ଣମାଳା ବ୍ୟଞ୍ଜନ ବର୍ଣ୍ଣକୁ ନେଇ ଯୁକ୍ତାକ୍ଷର 2 ମତଲବ ଭାଗ 2, ସେହି ଯୁକ୍ତାକ୍ଷର 2 ଦ୍ୱିତୀୟ ଭାଗ। ଏଠି ଆମେ ପ୍ରଥମେ ଆଜି ଆଲୋଚନା କରିବା ଚ ବିଭାଗ। ଚ ବିଭାଗରେ ଚ ଯୋଗ, ଛ ଯୋଗ, ଚ ଯୋଗ ଏବଂ ଛ ଯୋଗ। ତାପରେ ଆସିବା ନ୍ୟ ବିଭାଗ। ନ୍ୟ ବିଭାଗରେ ଚ ଯୋଗ, ଛ ଯୋଗ ଏବଂ ବର୍ଗେ ଜ ଯୋଗ। ତାପରେ ଆସିବା ଟ ବିଭାଗ। ଟ ବିଭାଗରେ ଆମେ ଆଲୋଚନା କରିବା ଟ ଯୋଗ। ତାପରେ ଆସିବା ଡ ବିଭାଗ। ଡ ବିଭାଗରେ ଆମେ ଆଲୋଚନା କରିବା ଗ ଯୋଗ ଏବଂ ଡ ଯୋଗ। ତାପରେ ଆମେ ଆସିବା ଗ ବିଭାଗକୁ। ଗ ବିଭାଗରେ ଆମେ ଆଲୋଚନା କରିବା ଣ ଯୋଗ। ଆଚ୍ଛା, ପ୍ରଥମେ ଚ ବିଭାଗ। ଚ ଯୋଗ, ଛ ଯୋଗ, ଏହାକୁ ଆମେ ଆଲୋଚନା କରିବା। ପ୍ରଥମେ ପିଲାମାନେ ସମସ୍ତେ ଏହାର ଏକ ସ୍କ୍ରିନଶଟ ରଖିନିଅ। ଯାହା ଲେଖାଯାଇଅଛି ହ୍ୱାଇଟ ବୋର୍ଡରେ ଏହାର ଏକ ସ୍କ୍ରିନଶଟ ରଖିନିଅ, ଯାହାକି ତୁମ୍ଭମାନଙ୍କୁ ଅଭ୍ୟାସ କରିବା ବେଳେ ସାହାଯ୍ୟ କରିବ। ଏବଂ କହି ରଖେ କି ଯେଉଁଠି ତୁମ୍ଭମାନଙ୍କୁ ଲାଗୁଛି କି ମୁଁ ଟିକେ ଶୀଘ୍ର କହିଯାଉଛି ସେଠି ତୁମେ ଭିଡ଼ିଓଟିକୁ ପଜ ମାର। ପଜ ମାରିକି ସମ୍ପୂର୍ଣ୍ଣ ଭାବେ ବୁଝିବା ପର୍ଯ୍ୟନ୍ତ, ଉଚ୍ଚାରଣର ଶୁଦ୍ଧତା ଆସିବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖ ଏବଂ ପ୍ରଥମେ ଦେଖିକରି ଲେଖ, ତାପରେ ନ ଦେଖି ଲେଖ। ଆଚ୍ଛା ପିଲାମାନେ, ଚ ବିଭାଗ। ଚ ବିଭାଗରେ ଚ ଯୋଗ। ଚ ଯୁକ୍ତ କ ଚ, ଏହାକୁ ପିଲାମାନେ ଆମେ ଦ୍ୱିତୀୟ ଚ ମଧ୍ୟ କହିଥାଉ। ତ ଯେପରିକି ଚ ରେ ଗୋଟିଏ ଫଳା ଅଛି, ଏଠି ଦୁଇଟି ଫଳା ଥାଏ, ଏହାକୁ ଆମେ ମଧ୍ୟ ଦ୍ୱିତୀୟ ଚ ବୋଲି କହିଥାଉ। ଉଚ୍ଚ, ଉ ଦ୍ୱିତୀୟ ଚ ଉଚ୍ଚ। ସଚ୍ଚା, ସ ଦ୍ୱିତୀୟ ଚ ରେ ଆକାର ସଚ୍ଚା। ସଚ୍ଚିନ୍ତା, ସ ଦ୍ୱିତୀୟ ଚ ରେ ହର୍ଷୈକାର ନ ତା ଆକାର। ସେହିପରି ଆମେ ଛ ଯୋଗକୁ ଯିବା। ଚ ଯୁକ୍ତ କ ଛ, ଦ୍ୱିତୀୟ ଛ। ପିଲାମାନେ ଏହାକୁ ଆମେ ମଧ୍ୟ ଦ୍ୱିତୀୟ ଛ ବୋଲି କହିଥାଉ। ପ୍ରଥମ ଛ ଉପର ଗୋଟି, ଦ୍ୱିତୀୟ ଛ ଏଠି। ଯେପରିକି ଏହି ଶବ୍ଦ ଏହି ଅକ୍ଷରକୁ ନେଇ କେଉଁ କେଉଁ ଶବ୍ଦ ସବୁ ଗଢ଼ି ଉଠିଛି ନା ଗୁଚ୍ଛ, ଗୁ ଦ୍ୱିତୀୟ ଛ ଗୁଚ୍ଛ। ଆଚ୍ଛା, ଆ ଦ୍ୱିତୀୟ ଛ ରେ ଆକାର ଆଚ୍ଛା। କଚ୍ଛପ,
କ ଦ୍ୱିତୀୟ ଛ ପ କଚ୍ଛପ। ପିଲାମାନେ କଚ୍ଛପ ମାନେ କଣ? କଇଁଚ। ଆଚ୍ଛା ନ୍ୟ ବିଭାଗକୁ ଯିବା। ନ୍ୟ ବିଭାଗରେ ଆମେ ପଢିବା ଚ ଯୋଗ ଛ ଯୋଗ ଏବଂ ଜ ଯୋଗ। ନ୍ୟ ଯୁକ୍ତ କଚ ଞ୍ଚ। ଉଚ୍ଚାରଣ କିପରି ହଉଛି ପିଲାମାନେ? ନ୍ୟ ଯୁକ୍ତ କଚ ଞ୍ଚ। ମଞ୍ଚ ମଞ୍ଚ ମଞ୍ଚ। ଚଞ୍ଚଳ ଚଞ୍ଚଳ ଚଞ୍ଚଳ। କାଞ୍ଚନ କରେକା ୱଞ୍ଚଞ୍ଚ ନ କାଞ୍ଚନ। ବୁଝିପାରିଲ ପିଲାମାନେ? ସେହିପରି ଛ ଯୋଗ। ଛ ଯୋଗରେ କିପରି ହବ ନା ନ୍ୟ ଯୁକ୍ତ କଚ୍ଛ ଞ୍ଚ। ବୁଝିପାରୁଛ? ଯେପରିକି ବାଞ୍ଛା ଲାଞ୍ଛନା। ଆଚ୍ଛା ପିଲାମାନେ ଜ ଯୋଗ ଯେପରିକି ୱ ଯୁକ୍ତ କ ଜ ଅଞ୍ଜ। ଯେପରିକି ଆସିବ ଖଞ୍ଜ ଅଞ୍ଜ ଖଞ୍ଜ। ପାଞ୍ଜି ଅଞ୍ଜଳି। ବୁଝିପାରୁଛ? ଏହି ଶବ୍ଦ ଗୁଡ଼ିକ କହିବାର ଏବଂ ଅକ୍ଷରର କିପରି ଗଢ଼ା ହୋଇଛି ଦେଖେଇବାର ମୋର ଉଦ୍ଦେଶ୍ୟ ହେଉଛି ଏହି ଶବ୍ଦର ଉଦାହରଣ ମନେ ରଖିଲେ ଏବଂ ଉଚ୍ଚାରଣକୁ ମନେ ରଖିଲେ ଆଉ ସେପରି ଯେତେ ଶବ୍ଦ ମଧ୍ୟ ଆସିବ ତୁମେମାନେ ଉଚ୍ଚାରଣ କରିପାରିବ, ପଢ଼ିପାରିବ ଏବଂ ଲେଖିପାରିବ। ତ ଅଞ୍ଜ ଏହାକୁ କୁହାଯାଏ ଅଞ୍ଜ। ଖଞ୍ଜ ପାଞ୍ଜି ଅଞ୍ଜଳି। ସେହିପରି ପିଲାମାନେ ଆସ ଟ ବିଭାଗକୁ। ଟ ବିଭାଗ ଟ ଯୋଗ ଟ ଯୁକ୍ତ କଟ। ଏହାକୁ ମଧ୍ୟ ଦ୍ୱିତୀୟ ଟ କୁହାଯାଏ। ପଟ୍ଟ ପ ଦ୍ୱିତୀୟ ଟ ପଟ୍ଟ। ଅଟ୍ଟହାସ୍ୟ ଅ ଦ୍ୱିତୀୟ ଟ ହାସ୍ୟ ଅଟ୍ଟହାସ୍ୟ। ଅଟ୍ଟାଳିକା ଅ ଦ୍ୱିତୀୟ ଟ ରେ ଆକାର ଲ ରେ ହସେଇକାର କା ଅଟ୍ଟାଳିକା। ଆଚ୍ଛା ପିଲାମାନେ ୟା ପରେ ଆସ ଡ ବିଭାଗକୁ। ଡ ବିଭାଗ ସହିତ ଗ ଯୋଗ। ଡ ଯୁକ୍ତ କ ଗ ଅଡଗ। ଆଉ ଥରେ ମୋ ସହିତ ଉଚ୍ଚାରଣ କରିନିଅ। ଡ ଯୁକ୍ତ କ ଗ ଅଡଗ। ଯେପରିକି ଖଡ୍ଗ ଖଡ୍ଗଧାରୀ। ଆଚ୍ଛା ପିଲାମାନେ ଖଡ୍ଗ ଖଡ୍ଗଧାରୀ। ବୁଝିପାରିଲ? ଆଚ୍ଛା ଖଡ୍ଗଧାରୀ ପିଲାମାନେ ମୁଁ ଏଠି ଗୋଟେ କଥା କହୁଛି କି ଆମେ ଲେଖୁଛେ ଖଡ୍ଗ ଖ ଡଗ ଡ ତଳେ ଗ ଖଡ୍ଗ। ତୁମମାନଙ୍କ ବହିରେ ମଧ୍ୟ ଲେଖା ଥିବ ଖଡ୍ଗ ଖ ଡ ରେ ହଳାନ୍ତ ଗ ଖଡ୍ଗ। କହି ରଖୁଛି ପିଲାମାନେ ତୁମେମାନେ ଏପରି ଖଡ୍ଗ ଲେଖିଲେ ମଧ୍ୟ ମାର୍କ ମିଳୁଛି, କିନ୍ତୁ ଉଚ୍ଚାରଣଗତ ଦୃଷ୍ଟିରୁ ଖଡ୍ଗ ଏଇଟା ହିଁ ଠିକ। କାହିଁକି ଜାଣିଛ ପିଲାମାନେ? ମୁଁ ମୂଳରୁ କହିଛି କି ଓଡ଼ିଆ ଏକ ଶାସ୍ତ୍ରୀୟ ଭାଷା। ଯେତେବେଳେ ପ୍ରଥମେ ପ୍ରିଣ୍ଟିଂ ପ୍ରେସ୍ ସବୁ କାମ କଲା ସେତେବେଳେ ଲୁହାର ଅକ୍ଷର ମାନଙ୍କରେ ଫ୍ରେମ୍ ତିଆରି କରାଯାଉଥିଲା, ତାହାକୁ ପ୍ରିଣ୍ଟିଂରେ ବ୍ୟବହାର କରାଯାଉଥିଲା। ଯେତେବେଳେ କମ୍ପ୍ୟୁଟର ଯୁଗ ଆସିଲା ବା କମ୍ପ୍ୟୁଟର ଆସିଲା, କମ୍ପ୍ୟୁଟର ସମ୍ପୂର୍ଣ୍ଣ ଭାବରେ ଓଡ଼ିଆର ଅକ୍ଷରମାନଙ୍କୁ ନେଇ ପାରିଲା ନାହିଁ ବା ଓଡ଼ିଆର ଅକ୍ଷରମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସେ ଯାହାକୁ କୁହାଯାଏ କି ସମ୍ପୂର୍ଣ୍ଣ ଭାବରେ ଠିକ କରିପାରିଲା ନାହିଁ। ଦେଖ ପିଲାମାନେ ମୁଁ ତମକୁ ଗୋଟେ କଥା କହୁଛି, ଖଡ୍ଗ କିପରି ଉଚ୍ଚାରଣ ହଉଛି? ଖଡ୍ଗ। ବୁଝିପାରୁଛ? ଏଠି କେମିତି ଉଚ୍ଚାରଣ ହଉଛି? ଖଡ୍ଗ। ଏଠି ହେଲା ଖଡ୍ଗ। ବୁଝିପାରିଲ? ଖଡ୍ଗ। ଏଠି ହଉଛି ଖଡ୍ଗ। ତେଣୁ ଉଚ୍ଚାରଣଗତ ଦୃଷ୍ଟିରୁ ପାର୍ଥକ୍ୟ ଆସୁଅଛି। ଆହୁରି ମଧ୍ୟ ସେହିପରି ଅନେକ ଆମର ଓଡ଼ିଆ ଶବ୍ଦ ଅଛି ଯାହାକୁ କି କମ୍ପ୍ୟୁଟର ମାଧ୍ୟମରେ ଅପଭ୍ରଂଶ କରାଯାଇଛି। ଆମେ ଲେଖୁଛେ ସମ୍ପାଦକ ସ ଅମ୍ପାଦକ। ଏଠି ସମ୍ପାଦକ, କିନ୍ତୁ କମ୍ପ୍ୟୁଟରରେ କିପରି ଲେଖା ହଉଛି? ବହି ମାନଙ୍କର ମଧ୍ୟ ପ୍ରିଣ୍ଟିଂ ସେଇଭଳି ଆସୁଛି ସମ୍ପାଦକ।
ପିଲାମାନେ ଉଚ୍ଚାରଣଗତ ତ୍ରୁଟି ଆସୁଛି ନା ନାହିଁ? ଏହାକୁ ଲେଖିଲେ ଠିକ୍, ଏହାକୁ ଲେଖିଲେ ଠିକ୍, କିନ୍ତୁ ଉଚ୍ଚାରଣଗତ ଦୃଷ୍ଟିରୁ ପ୍ରକୃତ ଓଡ଼ିଆ ଯଦି ଆମେ କହିବା ଖଡ୍ଗ ସମ୍ପାଦକ, ଏହା ହିଁ ଠିକ୍। ଆସ ଆଗକୁ ଯିବା। ଦ୍ୟାଟ୍ ଇଜ କି ତମର ଡ ଯୋଗ, ମାନେ ଡ ବିଭାଗ ଡ ଯୋଗ। ଡ ଯୁକ୍ତକ ଡ ଡ, ଯେପରିକି ଡ ଯୁକ୍ତକ ଗ ହେଲା, ସେମିତି ଡ ଯୁକ୍ତକ ଡ ଡ, ଯେପରିକି ଉଡ୍ଡୀନ, ଉଡ୍ଡୀୟମାନ, ଉଡ୍ଡୀନ, ଉଡ୍ଡୀୟମାନ। ବୁଝିପାରିଲ? ଗ ବିଭାଗ ଣ ଯୋଗ, ଯେମିତି ଗ ଯୁକ୍ତକ ଣ ଣ, କିପରି ଆସୁଛି ଣ, ସେହିପରି କଣ ହଉଛି ନା କ୍ଷୁର୍ଣ୍ଣ, ଅକ୍ଷୁର୍ଣ୍ଣ, ବିଷର୍ଣ୍ଣ। ତେଣୁ ଗ ଯୁକ୍ତ କଣ ଋଣ, କ୍ଷୁର୍ଣ୍ଣ, ଅକ୍ଷୁର୍ଣ୍ଣ, ବିଷର୍ଣ୍ଣ। ବୁଝିପାରିଲ ପିଲାମାନେ? ଆଗାମୀ ଅଧ୍ୟାୟରେ ଯେହେତୁ ବ୍ୟଞ୍ଜନ ବର୍ଣ୍ଣକୁ ନେଇ ଯୁକ୍ତାକ୍ଷର ଯୋଗ ଟିକେ ଅଧିକ ସମୟ ଲାଗିବା କଥା ବି, କାହିଁକିନା ଯୁକ୍ତାକ୍ଷର ହେଉଛି ଓଡ଼ିଆ ସାହିତ୍ୟକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଚାରଣଗତ ଠିକ୍ କରିବାରେ ଯୁକ୍ତାକ୍ଷରର ଭୂମିକା ବହୁତ ଅଧିକ ବା ଗୁରୁତ୍ୱପୂର୍ଣ୍ଣ। ତେଣୁ ଏହି ଦୃଷ୍ଟିରୁ ଏହି ଯୁକ୍ତାକ୍ଷରକୁ ଟିକିଏ ବଢ଼ାଇ ଦିଆଗଲା। ଆଗାମୀ ଅଧ୍ୟାୟରେ ଆମ୍ଭେମାନେ ଆଲୋଚନା କରିବା ବ୍ୟଞ୍ଜନ ବର୍ଣ୍ଣକୁ ନେଇ ଯୁକ୍ତାକ୍ଷର ଯୋଗ ତ, ଥ, ଭ, ଜ। ଏବଂ ତାପର ଭିଡ଼ିଓଟିରେ ଆପଣମାନେ ଦେଖିପାରିବେ ବ୍ୟଞ୍ଜନ ବର୍ଣ୍ଣକୁ ନେଇ ଯୁକ୍ତାକ୍ଷର ଯୋଗ ନ, ଣ, ପ। ତାପରେ ଆମେ ଦେଖିବା ବ୍ୟଞ୍ଜନ ବର୍ଣ୍ଣକୁ ନେଇ ଯୁକ୍ତାକ୍ଷର ଯୋଗ ବ, ମ। ଏହାପରେ ଆମେ ଦେଖିବା ଅତିରିକ୍ତ ଯୁକ୍ତାକ୍ଷର। ଏହି ଅତିରିକ୍ତ ଯୁକ୍ତାକ୍ଷରରେ ମୁଁ ସମ୍ପୂର୍ଣ୍ଣ ଭାବରେ ଅତିରିକ୍ତ ଯୁକ୍ତାକ୍ଷରକୁ ତୁମ୍ଭମାନଙ୍କ ଆଗରେ ଆଲୋଚନା କରିବି ନାହିଁ। ଯେତିକି ତୁମ୍ଭ ପାଇଁ ଆବଶ୍ୟକ ବା ଯେତିକି ଶବ୍ଦ ତୁମ୍ଭମାନଙ୍କ ପାଇଁ ଲେଖିବା ପାଇଁ ପ୍ରୟୋଜନ, ମୁଁ ସେତିକି ହିଁ ତୁମ୍ଭମାନଙ୍କ ସହିତ ଆଲୋଚନା କରିବି। ଅତ୍ୟଧିକ ଆଲୋଚନା କରିବାର କୌଣସି କାରଣ ହିଁ ନାହିଁ। କାହିଁକି ନା ଆମ୍ଭମାନଙ୍କୁ ସମସ୍ତଙ୍କୁ 100ରୁ 100 ଓଡ଼ିଆରେ ରଖିବାକୁ ପଡ଼ିବ। ଏହାପରେ ମୁଁ ଆଲୋଚନା କରିବି ଦଶମ ଶ୍ରେଣୀ CBSE ବୋର୍ଡ ଓଡ଼ିଆ ବ୍ୟାକରଣ, ଯେଉଁଥିରେ କି 100ରୁ 100। ଆଚ୍ଛା ପିଲାମାନେ, ଗୋଟିଏ କଥା ମୁଁ ତମମାନଙ୍କୁ ଅନୁରୋଧ କରି କହୁଛି, ମୁଁ ଯେଉଁ ପରିଶ୍ରମ କରୁଅଛି, ତୁମ୍ଭଙ୍କୁ ପଢ଼ାଉଅଛି, ତୁମ୍ଭମାନେ ଦୟାପୂର୍ବକ ମୋବାଇଲ କିମ୍ବା ଟ୍ୟାବ୍ ୟୁଜ୍ କରୁଥିବ ବା କମ୍ପ୍ୟୁଟର ୟୁଜ୍ କରୁଥିବ, ତାକୁ ପାଠରେ ହିଁ ବିନିଯୋଗ କର। ପାଠ ସରିଗଲା ପରେ ମୋବାଇଲ ବନ୍ଦ କର। ସେଥିପାଇଁ ମୁଁ ବାରମ୍ବାର କହୁଅଛି, ଅଭିଭାବକମାନେ ପିଲାମାନଙ୍କ ପାଖରେ ବସିବା ଉଚିତ। ଜୟ ଜଗନ୍ନାଥ।